ସିଲ୍କ ସିଟି ଲୋକାଲର ବିଶେଷ ସିରିଜ୍ ଶିବଙ୍କ ଶ୍ରାବଣରେ ଆଜି ଆମେ ଆପଣଙ୍କୁ ଦର୍ଶନ କରାଇବୁ ଶ୍ରୀ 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 ଚନ୍ଦ୍ରଚୂଡ଼େଶ୍ୱର ମହାଦେବଙ୍କୁ, ଯାହାଙ୍କ ସୁନ୍ଦର ଓ ଭବ୍ୟ ମନ୍ଦିର ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପ୍ରତିଷ୍ଠା ହୋଇଛି। ଆଉ ଏହି ମନ୍ଦିରର ଏକ ବିଶେଷତ୍ୱ ମଧ୍ୟ ରହିଛି। ବ୍ରହ୍ମପୁରଠାରୁ ହଳଦିଆ ପଦର ଆଡ଼କୁ ଗଲାବେଳେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଶ୍ରୀ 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 ଚନ୍ଦ୍ରଚୂଡ଼େଶ୍ୱର ମହାଦେବଙ୍କ ମନ୍ଦିର। କିଛି ଶ୍ରଦ୍ଧାଳୁଙ୍କ ଉଦ୍ୟମରେ ମନ୍ଦିର ଅଳ୍ପ କିଛି ବର୍ଷ ତଳେ ପ୍ରତିଷ୍ଠା କରାଯାଇଛି। ମନ୍ଦିରର ଏକ ବିଶେଷତ୍ୱ ରହିଛି। ମନ୍ଦିରରେ ସ୍ଥାପନ ହୋଇଛି ସ୍ଫଟିକ ଶିବଲିଙ୍ଗ। ସ୍ଫଟିକ ଲିଙ୍ଗ ଶିବ ମନ୍ଦିର ବିରଳ। ସ୍ଫଟିକ ଲିଙ୍ଗ ପାଇଁ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରର ପ୍ରସିଦ୍ଧି ରହିଛି। ଏଇ ଦେଖନ୍ତୁ, ବାବାଙ୍କ ଦିବ୍ୟ ଦର୍ଶନ କରନ୍ତୁ। ମନ୍ଦିର ଭିତର ବେଶ୍ ପ୍ରଶସ୍ତ। ମନ୍ଦିର ଭିତର ପ୍ରାଚୀରରେ 12 ଜ୍ୟୋତିର୍ଲିଙ୍ଗଙ୍କ ଚିତ୍ର ଶୋଭା ପାଉଛି। ବେଶ୍ ମନ୍ତ୍ରମୁଗ୍ଧକର ଆଧ୍ୟାତ୍ମିକ ପରିବେଶ। ଏବେ ଆମେ ମନ୍ଦିର ଚତୁଃପାର୍ଶ୍ୱ ବୁଲିବା। ପରିକ୍ରମା ମାର୍ଗରେ ଗଣେଶ, କାର୍ତ୍ତିକେୟ ଓ ଦେବୀ ପାର୍ବତୀଙ୍କର ବିଗ୍ରହ ଦର୍ଶନ କରନ୍ତୁ। ମନ୍ଦିର ପଛପଟେ ନାଗଦେବତା ପୂଜା ପାଉଛନ୍ତି। ଏ ଦେଖନ୍ତୁ ଦିବ୍ୟ ଦୃଶ୍ୟ। ରୁଦ୍ରାବତାର ହନୁମାନଙ୍କ ବିଗ୍ରହ ମଧ୍ୟ ରହିଛି ମନ୍ଦିର ପରିସରରେ। ଶ୍ରଦ୍ଧାଳୁମାନେ ବଜରଙ୍ଗବଳୀ ହନୁମାନଙ୍କ ଦିବ୍ୟ ଦର୍ଶନ କରି ଦୀପ ଚଢ଼ାନ୍ତି। ବାବା ଚନ୍ଦ୍ରଚୂଡ଼େଶ୍ୱରଙ୍କ ମନ୍ଦିର ପରିସରରେ ମା ଦକ୍ଷିଣକାଳୀଙ୍କ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି। ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ ସବୁବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କେବଳ ସେତିକି ନୁହେଁ, ନବଗ୍ରହଙ୍କ ବିଗ୍ରହ ସହ ଭଗବାନ ଶନୀଶ୍ୱରଙ୍କ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି। ଗୋଟିଏ ଜାଗାରେ ମହାଦେବ, ଦକ୍ଷିଣକାଳୀ, ଶନୀଶ୍ୱର ଓ ନବଗ୍ରହଙ୍କ ମନ୍ଦିର ରହିଥିବାରୁ ପ୍ରତିଦିନ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। Bureau report, silk city local. ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ।